ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆଜିର ଓଡ଼ିଶା ନ୍ୟୁଜ୍। ଓଏସ୍ଏସ୍ସି କ୍ଲାର୍କ ରିକ୍ରୁଟମେଣ୍ଟ। ଓଏସ୍ଏସ୍ସିରେ କ୍ଲାର୍କ ପୋଷ୍ଟ ପାଇଁ ନୂଆ ନୋଟିଫିକେସନ୍ ଆସିଛି। Plus 2 pass candidate apply eligible. Online ପୋର୍ଟାଲରେ ଲିଙ୍କ ଆକ୍ଟିଭେଟ୍ ହୋଇଛି। ପରବର୍ତ୍ତୀ ଖବର, ରାଜନୀତି। ଓଡ଼ିଶା ଗଭ୍ ନୂଆ ପଲିସିରେ ୟୁଥ୍ ସ୍କିଲ୍ ଟ୍ରେନିଂ ଉପରେ ଫୋକସ୍ ବଢ଼ାଇଛି। IT, solar, drone sector ପାଇଁ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି। ଏହାଦ୍ୱାରା ଚାକିରି ଚାନ୍ସ ବଢ଼ିବ ବୋଲି ଗଭ୍ କହିଛି। ପରବର୍ତ୍ତୀ ଖବର, domestic LPG. Domestic LPG cylinder price ଆଜି 12 ଟଙ୍କା କମିଛି। ଏ ମାସର ଡେଲିଭରି ରେଟ୍ ଆର୍ଏମ୍ସି ଏରିଆରେ ଅପଡେଟ୍ ଆସିଛି। ସାଧାରଣ ଲୋକଙ୍କ ହାତରୁ ଲିଟିଲ୍ ରିଲିଫ୍ ମିଳିଛି। ପରବର୍ତ୍ତୀ ଖବର, ରେସନ କାର୍ଡ଼। ରେସନ କାର୍ଡ଼ ଯାଞ୍ଚ ପାଇଁ ଗାଁର ପଞ୍ଚାୟତ ଅଫିସରେ ପ୍ରଚୁର ଲୋକଙ୍କ ଭିଡ଼। ଅଫିସର ଅଧିକାରୀମାନେ ଦଲିଲ ଚେକ୍ କରୁଛନ୍ତି, ତଥ୍ୟ ମିଳାଉଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡଷ୍ଟ୍ରିଆଲ। ବଡ଼ ସହରର ପ୍ରାଇଭେଟ ଇଣ୍ଡଷ୍ଟ୍ରିଆଲ କମ୍ପାନୀରେ ଏଚ୍ ଆର୍ ଇଣ୍ଟରଭ୍ୟୁ ଚାଲିଛି। ମହିଳା ଓ ପୁରୁଷ ପ୍ରାର୍ଥୀ ନିଜ ରେସ୍ୟୁମ୍ ନେଇ ଭିତରେ ବସିଛନ୍ତି। ଯୋଗ୍ୟ ଯୁବକମାନେ ପତ୍ର ଦେଇ ଜବ୍ ଜଏନିଂ ଦିଆଯିବ। ପରବର୍ତ୍ତୀ ଖବର, କ୍ରୀଡ଼ା। ଆଜି ଭୁବନେଶ୍ୱରରେ ଯୁବ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଦଳ ଜିତିଛି। ଶେଷ ମିନିଟ୍ ଗୋଲ୍ ମାରି ମ୍ୟାଚ୍ ନିଜ ଫେଭର କରିଛି। ସ୍ପୋର୍ଟସ ମନ୍ତ୍ରାଳୟ ପ୍ରଶଂସା ଦେଇଛି। ଗାଁରୁ ମେଧା ଉଠୁଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ। ଅନେକ ଶାଳାରେ ଆସନ୍ତା ମାସରୁ ସ୍ମାର୍ଟ କ୍ଲାସ୍ ଚାଲୁ ହେବ। ଶିକ୍ଷକମାନେ ମଲ୍ଟିମିଡ଼ିଆରେ ଲେସନ୍ ବୁଝେଇଦେବେ। ପରବର୍ତ୍ତୀ ଖବର, କୃଷି। ବଜାରରୁ ନୂଆ ଧାନ ମାଣ୍ଡିଆ ଗଠନ ପାଇଁ ରାଜ୍ୟ ଘୋଷଣା କଲା। ଚାଷୀ ଘରୁ ସିଧା ଡେଲିଭରି ସ୍କିମ୍ ରଖାଯିବ। ପରବର୍ତ୍ତୀ ଖବର, ହାଟ। ଗାଁ ହାଟରେ ଗଣ୍ଠିଆ ପକ୍କା ଟମାଟର ଦାମ 30ରୁ 35 ଟଙ୍କା କିଲୋ ବିକୁଛି। ଆଳୁ ଦର ଅଳ୍ପ ବଢ଼ି 20ରୁ 22 ଟଙ୍କାକୁ ଗଲା। ଦକ୍ଷିଣ ହାଟରେ ନିଜ ଇଚ୍ଛା ଦର, ଉତ୍ତର ହାଟରେ। ପରବର୍ତ୍ତୀ ଖବର, ପାଣିପାଗ। ଆଜି ଝିମ୍ ଝିମ୍ ବର୍ଷା ସମ୍ଭାବନା ମଧ୍ୟ ଦେଖାଯାଉଛି ଉତ୍ତର ଓଡ଼ିଶାରେ। ମୟୂରଭଞ୍ଜ, ବଲାଙ୍ଗୀର ତାପମାନ କମିଯିବ। ପରବର୍ତ୍ତୀ ଖବର, ଭକ୍ତି। ସ୍ଥାନୀୟ ମନ୍ଦିରରେ ଆସି ସନ୍ଧ୍ୟା 7ଟାକୁ ମହା ଆରତୀ। ଭକ୍ତମାନେ ଦୀପ ସହିତ ଆସୁଛନ୍ତି। ପଣ୍ଡିତ କହିଛନ୍ତି, ମନ ଦେଇ ପ୍ରାର୍ଥନା କଲେ ଦେବଦେବୀ ନିକଟେ ସଫଳତା ଆସେ।